ଆପଣମାନଙ୍କର ବିପିଏଲ୍ କିମ୍ବା ରାସନ କାର୍ଡ଼ ନଥିଲେ ମଧ୍ୟ ଆପଣମାନେ ଗ୍ୟାସ୍ ଉଜ୍ଜ୍ୱଳା ଯୋଜନାରେ ନାମ ପାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ପରିସର ବ୍ୟାପ୍ତ ହେବା ପରେ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥୀ କାର୍ଡ଼ଧାରୀ ମଧ୍ୟ ସହଜରେ ମାଗଣା ଗ୍ୟାସ୍ କନେକ୍ସନ୍ ନେଇପାରିବେ। ପ୍ରଥମେ ଏହି ଯୋଜନାରେ ମାଗଣା ଗ୍ୟାସ୍ କନେକ୍ସନ୍ କେବଳ ବିପିଏଲ୍ ଏବଂ ଅନ୍ତୋଦୟ କାର୍ଡ଼ଧାରୀ ପାଇପାରୁଥିଲେ। ତେବେ ସରକାର ଏନେଇ ଥିବା ବାଧ୍ୟବାଧକତାକୁ ପରିସମାପ୍ତି କରିଛନ୍ତି, ଯାହାକି ଏବେ ପାତ୍ର ଗୃହସ୍ଥ ଅଧିକାରୀଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯିବ। ତେବେ ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରହିଛି। ଏହି ସର୍ତ୍ତ ହେଉଛି ପରିବାରର କୌଣସି ସଦସ୍ୟଙ୍କ ନାମ ଯେପରି ଗ୍ୟାସ୍ ବା ଘରୋଇ ଗ୍ୟାସ୍ କନେକ୍ସନ୍ ନଥାଏ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସୂଚନା ଅନୁସାରେ ପାତ୍ର ଗୃହସ୍ଥ କାର୍ଡ଼ଧାରୀ ପରିବାରର ଜଣେ ବୟସ୍କା ମହିଳା ଯାହାକି ଘରେ ଏଲ୍‌ପିଜି କନେକ୍ସନ୍ ନାହିଁ, ଉଜ୍ଜ୍ୱଳା ଯୋଜନାରେ ତାଙ୍କ ପାତ୍ର ନାମ ନଥିବ, ଏହି ଯୋଜନାରେ ଆପଣମାନେ ପାଇପାରିବେ। ଯୋଜନା ହିତାଧିକାରୀଙ୍କ ମଧ୍ୟରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପରିବାରର ସମ୍ପର୍କିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତୋଦୟ ଅନ୍ନ ଯୋଜନା ଅଧିକାଂଶ ପଛୁଆ ବର୍ଗରେ ରହୁଥିବା ଲୋକମାନେ ସାମିଲ ହୋଇଛନ୍ତି। ଯଦି କୌଣସି ମହିଳା ଉପରୋକ୍ତ ଦୁଇ ଶ୍ରେଣୀରେ ଆସୁନାହାନ୍ତି, ତେବେ ସେ 14 ସ୍ମୃତି ଘୋଷଣାପତ୍ର ଦେଇ ହିତାଧିକାରୀ ହେବାର ସୁବିଧା ପାଇପାରିବେ। ରୋଷେଇ ଗ୍ୟାସ୍ କନେକ୍ସନ୍ ନେବା ଲାଗି ସମ୍ପର୍କିତ ଗ୍ୟାସ୍ ଏଜେନ୍ସି ସହିତ ସମ୍ପର୍କ କରିବାକୁ ବା ଯୋଗାଯୋଗ କରିବାକୁ ପଡ଼ିବ। ସେଠାରେ ଉପଭୋକ୍ତାଙ୍କୁ KYC ଫର୍ମ ଦିଆଯିବ, ଯାହାକି ଆପଣମାନେ ଫିଲ୍ଅପ୍ କରିବେ। ଏହାଛଡ଼ା pmu.gov.in ରେ ଆପଣମାନେ ବ୍ରାଉଜ୍ କରି ଆପଣମାନେ ଏଠାରେ ଅନଲାଇନ୍ରେ ଆବେଦନ କରିପାରିବେ। ଧନ୍ୟବାଦ।